ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ କାହାର ହେବି ମୁଁ କଣ୍ଢେଇ। ଏହି ସିରିଏଲ୍ରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଶଳ୍କ ପୂର୍ଣ୍ଣିମାକୁ କହିବେ, "କ'ଣ ତମେ ଏ ବାହାଘରରେ କ'ଣ ଖୁସି ନାହଁ?" ତାପରେ ପୂର୍ଣ୍ଣିମା ଶଳ୍କଙ୍କ କଥା ଶୁଣି କହିବେ, "ଆଇନାରେ ନିଜକୁ ଦେଖିଲେ ମୋ ଠାରୁ କେହି ଖୁସି ହେଇପାରିବେନି। ହେଲେ ଯେତେବେଳେ ଆଖି ଖୋଲିକି ଅନ୍ୟମାନଙ୍କୁ ଦେଖୁଛି, ମୋତେ ଖୁସି କରିବାକୁ ଚେଷ୍ଟା କରୁଥିବା ଲୋକମାନେ ଏବେ ସମସ୍ତେ ଦୁଃଖୀ।" ତାପରେ ଶଳ୍କ କହିବେ, "ତମେ କାହା କଥା କହୁଛ?" ତାପରେ ପୂର୍ଣ୍ଣିମା ଶଳ୍କଙ୍କୁ କହିବେ, "ମୁଁ ସେଇମାନଙ୍କର କଥା କହୁଛି, ଯେଉଁମାନେ ମୋ ଆଗରେ ଖୁସି ହେବାର ବାହାନା କରୁଛନ୍ତି। ତମେ ବି ସେମାନଙ୍କ ମଧ୍ୟରୁ ଜଣେ।" ତାପରେ ଶଳ୍କଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ହେଲେ ସାଙ୍ଗମାନେ, କ'ଣ ପୂର୍ଣ୍ଣିମା ଠିକ୍ କହିଛନ୍ତି? କ'ଣ ଲାଗୁଛି ଆପଣମାନଙ୍କୁ? ମୋତେ ତ ସେମିତି ଲାଗୁଛି, କାହିଁକି ନା ଶଳ୍କ ହିଁ ପୂର୍ଣ୍ଣିମାକୁ ଖୁସି କରିବାକୁ ଯାଇ ନିଜକୁ ବି ଖୁସି କରୁଛି। ହେଲେ ପୂର୍ଣ୍ଣିମା ତାଙ୍କ ହୃଦୟର କଥା ଜାଣିପାରୁଛନ୍ତି। ମୋତେ ତ ଏଇ ଦୁଇ ଜଣଙ୍କର ଯୋଡ଼ି ବେଷ୍ଟ ଯୋଡ଼ି ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ। ଆଉ ଆଜିର ଏପିସୋଡ଼ ଏମିତି କିଛି ଦମଦାର ଅଛି, ଦେଖିବାକୁ ଭୁଲିବେନି ତରଙ୍ଗ ଟିଭିରେ। ଜୟ ଜଗନ୍ନାଥ।